ଆଜି ହେଉଛି ମଙ୍ଗଳବାର, ଆମର ହେଉଛି ପଖାଳ ଭାତ, ଭେଣ୍ଡି ଆଳୁ ତରକାରୀ, ଆଳୁ ଭଜା, କଲରା ସିଝା, ଆଳୁ ସିଝା, ତା କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ପକାଇକି ଚକଡ଼ା ହେବ, ଆମ୍ବ, ପିଆଜ, ପଖାଳ ଭାତରେ ଲେମ୍ବୁଟାକୁ ଟିକେ ଭଲ କି ଚିପିଦେବା, ଟେଷ୍ଟ ବଢ଼ିଯିବ ପଖାଳରେ। କଲରା ରସୁଣ ତାକୁ ଚକଡ଼ି ଦେବା, ଆପଣ କଲରା ଭଜା ଖାଇଛନ୍ତି ହେଲେ କଲରା ଆଳୁ ସିଝା ଚକଡ଼ି ଖାଇଛନ୍ତି, ସୋରିଷ ତେଲ ରସୁଣ କଞ୍ଚା ଲଙ୍କା ଦେଇକି ଆର ଟେଷ୍ଟ ଗୋଟେ ଅଲଗା। ବଢ଼ିଆ ଟେଷ୍ଟ ହେଇଛି। ଆମେ ପଖାଳ ଷ୍ଟାର୍ଟ କରିବା, ଆସନ୍ତୁ ଖାଇବା ସମସ୍ତେ। ଆପଣମାନଙ୍କୁ ଆମର ପଖାଳଟା କେମିତି ଲାଗିଲା ନିଶ୍ଚିତ ସେୟାର୍, ସବସ୍କ୍ରାଇବ୍, କମେଣ୍ଟ କରିବେ।